ଜୀବନରେ ଅତ୍ୟନ୍ତ ସରଳ ଓ ସିଧା ହେବା ଅନୁଚିତ। କାରଣ କାଠୁରିଆ ମଧ୍ୟ ଜଙ୍ଗଲକୁ ଯାଇଥିଲେ ସିଧା ଓ ସରଳ ଗଛକୁ କାଟିଥାଏ ଏବଂ ବଙ୍କା ଗଛକୁ ଛାଡ଼ି ଦେଇଥାଏ। ଜଣେ ବ୍ୟକ୍ତି ବୁଦ୍ଧିମାନ ଓ ମେଚର ସେତେବେଳେ ହୋଇନଥାଏ ଯେତେବେଳେ ସେ ବଡ଼ ବଡ଼ କଥା କହିବାକୁ ଲାଗେ। ଅସଲରେ ଜଣେ ବ୍ୟକ୍ତି ବୁଦ୍ଧିମାନ ଓ ମେଚର ସେତେବେଳେ ହୋଇଥାଏ ଯେତେବେଳେ ଛୋଟ ଛୋଟ କଥାକୁ ବି ବୁଝିବାକୁ ଲାଗେ। ବେଳେବେଳେ ସ୍ମାଇଲ୍ ଅପେକ୍ଷା ରାଗ ବହୁତ ଖାସ ହୋଇଥାଏ, କାରଣ ସ୍ମାଇଲ୍ ସମସ୍ତଙ୍କ ପାଇଁ ହୋଇଥାଏ, ହେଲେ ରାଗ ସେଇମାନଙ୍କ ପାଇଁ ହୋଇଥାଏ ଯେଉଁମାନଙ୍କୁ ଆମେ ହରାଇବାକୁ ଚାହୁଁ। ଏ ଭିଡ଼ିଓଟି ସେଇ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଯାହାକୁ ଆପଣ କଥାରେ କଥାରେ ରାଗନ୍ତି ହେଲେ କେବେ ହରାଇବାକୁ ଚାହାନ୍ତି ନାହିଁ। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ରହିପାରିବିନି, ମୁଁ ଜୀବନଠୁ ବି ଅଧିକ ଭଲ ପାଏ। ସତ କହିବି, ଏସବୁ ନା ଡାଇଲଗ ନାଟକ, ଷ୍ଟେଜରେ ଭଲ ଲାଗିଥାଏ, ରିଏଲ ଲାଇଫରେ ନୁହଁ। ବାପା ମାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ କେହି ବି ବିଶ୍ୱସ୍ତ ନୁହଁ, ଆଉ ତମେ ଯାହାକୁ ବିଶ୍ୱାସ କରୁଛ ନା ତାଠୁ ବିଶ୍ୱସ୍ତ ତୁମ ଘର କୁକୁର। ଯିଏ ତୁମକୁ ଧକ୍କା ଦେଲା ତା ପାଇଁ ତମେ କାନ୍ଦୁଛ, ସତ କହିବି ନା? ତୁମ ଲୁହର ଯୋଗ୍ୟ ସେ ନୁହଁ, ତୁମ ଲୁହର ଭେଲୁକୁ ଯଦି କିଏ ଜାଣେ ସେ ହେଉଛନ୍ତି ତୁମ ବାପା ମା। ତେଣୁକରି ଯଦି କାନ୍ଦିବାର ଅଛି, ଲୁହ ଝରେଇବାର ଅଛି, ତେବେ ବାପା ମା ପାଇଁ ଝରା, ଯିଏ ଧକ୍କା ଦେଇଛି ତା ପାଇଁ ନୁହଁ। ଆମର ଗୋଟିଏ ଦାନ୍ତ ଭାଙ୍ଗି ଯାଇଥିଲେ ଆମ ଜିଭ ସେଇଠାକୁ ହିଁ ଯାଏ, ଆମ ବଡିର ମେକାନିଜିମ୍ ସେମିତି ହିଁ କାମ କରିଥାଏ। ଅନ୍ୟ ସମସ୍ତ ଦାନ୍ତ ଠିକ୍ ଥିଲେ ବି ସେଠାକୁ ଜିଭ ଯାଇନଥାଏ, ଯୋଉ ଦାନ୍ତଟା ଭାଙ୍ଗିଥାଏ ସେଇଟାକୁ ହିଁ ଯାଇଥାଏ। ଠିକ୍ ସେହିପରି ତୁମେ ଜଣକୁ ଯେତେ ଭଲ ପାଉ, ଯେତେ ସ୍ନେହ ଶ୍ରଦ୍ଧା କର, ସେ କଥା କେବେ ମନେ ପକେଇବେନି। ତୁମେ କେବେ ଟିକିଏ ବି ରାଗିଥିବ, କେବେ ଝଗଡ଼ା କରିଥିବ, ସେଇ କଥାକୁ ମନେ ରଖ। ଯେତେବେଳେ ଜଣଙ୍କର ମୁହଁ ଫୁଲେଇବା ପାଇଁ ଇଚ୍ଛା ହୁଏ, ସେତେବେଳେ ତୁମେ ଯଦି ତା ପାଇଁ ତାଜମହଲ ବି ବନେଇଦେବ, ସେ କହିବ ୟାକୁ ତ ମୂଲିଆ ବନେଇଛି, ତୁମେ କ'ଣ କରିବ? ତୁମେ ମୋତେ ବହୁତ କଷ୍ଟ ଦେଇଛ, ତୁମ ପାଇଁ ମୁଁ ବହୁତ କାନ୍ଦିଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋ ପରି ଦୁଃଖ ତୁମକୁ ନ ଦିଅନ୍ତୁ। ହେଲେ ସଂସାର ନିୟମ ବା କିଏ ଭାଙ୍ଗିପାରେ? ଏଭ୍ରି ଆକ୍ସନ୍ ହାଭ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍। ଆଜି ଗାନ୍ଧୀ ଜୟନ୍ତୀରେ ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏପରି କିଛି ଗୁଣ ଜାଣିବା ଯାହା ପାଇଁ ସେ ଏତେ ମହାନ ହେଇପାରିବେ। ପ୍ରଥମ, ଲିଡରସିପ୍ କ୍ୱାଲିଟି। ଆଜିକା ସମୟରେ ଯେତେବେଳେ 100-200 ଜଣଙ୍କୁ ବି ଏକଜୁଟ କରିବା ପାଇଁ ବହୁତ କଷ୍ଟ ହୋଇଥାଏ, ସେହି ସମୟରେ ସେ ସାରା ଦେଶର ଲୋକଙ୍କୁ ଏକଜୁଟ କରିପାରେ। ଦୁଇରେ, ଗୁଡ୍ ସ୍ପିକର। ଯେତେ ପର୍ଯ୍ୟନ୍ତ ତମେ ଜଣେ ଭଲ ସ୍ପିକର ହେଇପାରୁନ, ସେତେ ପର୍ଯ୍ୟନ୍ତ ତମେ ଭଲ ଲିଡର ହୋଇପାରିବ ନାହିଁ। କାରଣ ଯେତେ ପର୍ଯ୍ୟନ୍ତ ତମେ ସାମ୍ନା ଲୋକକୁ ତମ ମନ କଥାକୁ ଏକ୍ସପ୍ରେସ କରିପାରୁନ, ସେତେ ପର୍ଯ୍ୟନ୍ତ ସାମ୍ନା ଲୋକ ତମ କଥାକୁ ମାନିବ। ତିନିରେ, ଇନସିଷ୍ଟେନ୍ସ ଅର୍ଥାତ୍ ଜିଦ। ସେ ଯେତେବେଳେ ସାଉଥ ଆଫ୍ରିକା ଯାଇଥିଲେ ତାଙ୍କୁ ଫାର୍ଷ୍ଟ କ୍ଲାସ୍ ବଗିରୁ ବାହାର କରିଦେଇଥିଲେ, କାରଣ ତାଙ୍କର ବର୍ଣ୍ଣ କଳା ଥିଲା ବୋଲି। ସେତେବେଳେ ସେ କହିଥିଲେ, ତୁମେ ଆଜି ମୋତେ ଫାର୍ଷ୍ଟ କ୍ଲାସ୍ ବଗିରୁ ବାହାର କରିଦେଲ, ମୁଁ ତୁମକୁ ଆମ ଦେଶରୁ ବାହାର କରିଦେବି। ଚାରିରେ, ଅହିଂସା। ଯେଉଁଠି କାମ ଯଦି ଅହିଂସା ଦ୍ୱାରା ହେଇପାରୁଛି ସେଠାରେ ହିଂସାର କୌଣସି ଆବଶ୍ୟକ ହିଁ ନାହିଁ, କାରଣ ହିଂସା ସବୁବେଳେ ଝଗଡ଼ା ସୃଷ୍ଟି କରିଥାଏ, ଶତ୍ରୁତା ସୃଷ୍ଟି କରେ। ପ୍ରେମ ଯଦି ମଜବୁତ ଅଛି ତେବେ ଝଗଡ଼ା ହେଲେ ବି କିଛି ଅସୁବିଧା ନାହିଁ, ଆଉ ପ୍ରେମରେ ଯଦି ବିଶ୍ୱାସ ଅଛି ତେବେ ସନ୍ଦେହ କରିଲେ ବି କିଛି ଅସୁବିଧା ନାହିଁ, କାରଣ ଶକ୍ତ ଆଉ ସତ୍ୟ ତୁମକୁ କେବେ ଅଲଗା ହେବାକୁ ଦେବ। ସବୁବେଳେ ପ୍ରଶଂସା ଭଲ ପାଇବା ନୁହଁ, ଗାଳି ବି ହେଉଛି ଭଲ ପାଇବା। ଆମ ଶରୀର ପାଇଁ ପିତା ସବୁବେଳେ ହିତକର ହେଇଛି, ଆଉ ଇତିହାସ ସାକ୍ଷୀ ଅଛି, ମିଠାରେ ପୋକ ଲାଗିଥାଏ ହେଲେ ପିତାରେ ନୁହଁ। ରାଗ ରୋଷ ଅଭିମାନ ନିଜ ଲୋକ ଉପରେ ହିଁ କରାଯାଏ, ଆଉ ଏସବୁ ଦ୍ୱାରା ପ୍ରେମ ବଢ଼ିଥାଏ, ଭଲ ପାଇବା ବଢ଼ିଥାଏ। ହେଲେ ଜଣକା ଉପରେ ସବୁବେଳେ ରାଗନ୍ତୁ, କାରଣ ସବୁକିଛି ଲିମିଟରେ ହିଁ ଭଲ ଲାଗେ। କାହା ଉପରେ ଅଭିମାନ ରଖି ତାକୁ ଏଭଏଡ କରୁଛ ଠିକ୍ ଅଛି, ହେଲେ କାହାକୁ ଏତେ ବି ଏଭଏଡ କର ନାହିଁ କି ସେ ତୁମ ବିନା ବଞ୍ଚିବା ଶିଖିଯାଉ। ସେ ବି କେଉଁ ଦିନ ଥିଲା, ମାର କୋଳ ଆଉ ବାପାଙ୍କ କାନ୍ଦ, ନା ଥିଲା ଟଙ୍କାର ଚିନ୍ତା, ନା ଥିଲା କିଛି କାମ ଆଉ ଧନ୍ଦା, ନା ଥିଲା କାଲିର ଚିନ୍ତା, ନା ଥିଲା ଭବିଷ୍ୟତର ସ୍ୱପ୍ନ, ହେଲେ ଆଜି ଅଛି କାଲିର ଚିନ୍ତା ଆଉ ଅଧୁରା ସ୍ୱପ୍ନ। ପଛକୁ ବୁଲି ଦେଖୁ ତ ଅଛୁ ଆମେ ବହୁତ ଦୂରେ, ଲକ୍ଷ୍ୟକୁ ଖୋଜି ଖୋଜି ହଜି ଯାଇଛୁ କେଉଁଠାରେ। ଆମେ ଆଜି ଏତେ ବଡ଼ ହେଇଯାଇଛୁ, ଦିନସାରା କାମ ପରେ ବାପା ପଚାରନ୍ତି, ଛୁଆ କେତେ କମେଇଲୁ, ସ୍ତ୍ରୀ ପଚାରେ ଏଇଠି କେତେ ବଞ୍ଚେଇଲ, ଆଉ ଛୁଆ ପଚାରେ ବାପା ମୋ ପାଇଁ କ'ଣ ଆଣିଲ। ହେଲେ ମା ଏକୁଟିଆ,
जे पचारे छुआ किछि खाइछु मोर फूल मते कहो अन्य कुनु कारण फूल मु सुधारिबी अन्य माने न जणे सक्सेसफुल पुरुष पचारे जणे नारी रो हात थाए एकता एकदम सत आजिकार युवा पीढ़ी दुईटी टेंशन रे रहउछन्ती गोटिए होची जीवन साथी अन्यटी होची करियर दुईटी पॉइंट रे केबे फोकस करी हुए ना जो मानक लाइफ रे केही नाहांती से एही टेंशन रे रहउछन्ती जे आम लाइफ रे केही आसीबे कि नाही आउ जति आसीबे केबे आसीबे आउ किछि जणक लाइफ रे एमिति झियो एंट्री करूची कि से दिन सारा तार कॉल लिस्ट चेक करिवारे ही कटुची आउ जो मानक लाइफ रे एमिति झियो एंट्री करूची जे कहउची मु सब बेले तुमर मु तुम सहित अच्छी तुम तुम करियर रे फोकस कर आउ सेई पिलाटी निहाती भाबरे दिने सक्सेस होउची भगवान आम कान को साइड रे कोन पई देइचंती जानि जाते लोकों को कथा को साइड रे रखे मते एमिति फील होउची निश्वास बिना तो गोटे मिनिट हेले भी बंचि जे हेले तुम बिना नू।